ମୃତ ଆତ୍ମାର ସଦ୍ଗତି ନିମନ୍ତେ ସିଂହତୁର ନିକଟରେ ଦୀପଦାନ କରିଲେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ। ଗତକାଲି ସନ୍ଧ୍ୟାରେ ସିଂହତୁର ସପକ୍ଷରେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ, ରାମକୃଷ୍ଣ ଦାସ ମହାପାତ୍ର, ଗୌରହରି ପ୍ରଧାନ, ଓମ୍ ରବି ନାରାୟଣ ପ୍ରତିହାରୀଙ୍କ ସହିତ 200+ ମହିଳା ଓ ପୁରୁଷ କର୍ମୀ ମିଶି ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମୂହ ଦୀପଦାନ କରିଥିଲେ। जय जगन्नाथ। बालेश्वर महानंगा ठारे जो ब्रह्मपुत्र रेल दुर्घटना होती जो मैंने प्राण रही आज देवी सम्मुखें आम आज श्रद्धाजलि अर्पण कर दे जो लोग मैंने मेडिकल भर्ती होती कैदाक्ट होती शरीर आरोग्य कामना कर महाप्रभु पाखे प्रदीप प्रवर्जन करा अवस्था ତାଙ୍କର ଯେଉଁ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଉଛି ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ଧୈର୍ଯ୍ୟ ଆଉ ଶକ୍ତି ଦିଅନ୍ତୁ ଏହି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ପରିଚୟ ଜୟ ଜଗନ୍ନାଥ। ମୋ ନାଁ ସାଗର ପାତ୍ର, ସଭାପତି ବିଜୁ ସଂଘ ଦଳ ପୁରୀ ନଗର। ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯେଉଁ ବିଗତ ଦିନରେ ଯେଉଁ ଘଟିଯାଇଛି ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା, ଲୋକମାନଙ୍କର ଯେଉଁ ତାଣ୍ଡବ ଲୀଳା ଘଟିଯାଇଛି ବାଲେଶ୍ୱର ବାହାନଗା ରେଳ ଷ୍ଟେସନ ନିକଟରେ, ତା ପାଇଁ ଏକ ଗୋଟେ ଦୀପ ପ୍ରଜ୍ୱଳନ କରାଯାଇଥିଲା ଯାହାଦ୍ୱାରା ସେଠାରେ ଜୀବନ ହରାଇଥିବା ଆତ୍ମାମାନଙ୍କର ସଦ୍ଗତି ପ୍ରାର୍ଥନା ହେଉ ଓ ଯେଉଁମାନେ ଆଘାତ ହୋଇଛନ୍ତି ସେମାନଙ୍କର କିପରି ଭାବେ ଜଲ୍ଦି ସେମାନଙ୍କର ଆଶୁ ଆରୋଗ୍ୟ କାମଟା କରାଯାଇଥିଲା। ଏହା ହେଉଛି ମୋ ଉଦ୍ଦେଶ୍ୟ ଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ରିଭ୍ୟୁ।